ଅପା ଏବେ ଗୋଟେ ଖବର ଘୁରି ବୁଲୁଛି କି ଆପଣ ନିଟ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି ଏବଂ ସର୍ବଭାରତୀୟ ସ୍ତରରେ 75 ନମ୍ବର ର୍ୟାଙ୍କ ରଖିଥିବା କଥା ଗୋଟେ ନିର୍ଦ୍ଦିଷ୍ଟ ପେପରରେ ବାହାରିଛି, ତ ଏହାର ସତ୍ୟତା କଣ? ନାଇଁ ଆଜ୍ଞା, ମୁଁ ଯୋଉ ଅପେରା ଯାଜ୍ଞସେନୀରେ କାମ କରୁଛି ସେ ନାଟକ ଡକ୍ଟର ପାର୍ଟ ଅଛି। ଆଜ୍ଞା ଗେଟ୍ ଅପରେ ମୁଁ ଗୋଟେ ପିକ୍ଟେ ମୋ ରାଧା ପଣ୍ଡା ଆଇଡିରେ ଆଜ୍ଞା ରାଧା ଆଜ୍ଞା ପଣ୍ଡା ଆଇଡିରେ ମୋ ଡକ୍ଟର ଗେଟ୍ ଅପ କେମିତି ଲାଗୁଛି କହିକି ମୁଁ ଲେଖିକି ତାକୁ ମୋ ଆଇଡିରେ ଛାଡିଥିଲି। ଆଜ୍ଞା ମୁଁ କିଛି ଆମରି ଅପେରା ଯାଜ୍ଞସେନୀର ଯୋଉ କଳାକାର ମୋ ସହିତ କାମ କରୁଛନ୍ତି ସେ ଆଜ୍ଞା କହିଲେ ତମ ଆଇଡିରୁ କି ଜଣେ ଫଟୋ ନେଇକିରି ଆଉ ତମେ ନିଟ୍ ରେ ଆଡମିସନ କରିଛ, ଅମୁକ କରିଛ, ପାଠ ପଢିଛ, ଇଏ କରିଛ, ମତେ ଏମିତି ସବୁ କହିଲେ। ମୁଁ ଆଉ ସେ କଥାକୁ ଗୁରୁତ୍ୱ ଦେଲି ନାହିଁ। ଆଜ୍ଞା ଆଉ ଯେହେତୁ ଯୋଉ ଭଦ୍ର ବ୍ୟକ୍ତି ନେଇକିରି ମୋ ଫେକ୍ ଆଇଡିରେ ଯୋଉ ଫେକ୍ ଆଇଡି କରିକି ଯୋଉ ଏସବୁ କରୁଛନ୍ତି, ଆଉ ଏଇଟା ତ ଭଲ କଥା ଯେ ମୁଁ ନିଟ୍ ରେ ଇଏ ନ କରିକି ଯଦି ମୁଁ ହେଇଗଲି ତାହେଲେ ଗର୍ବର କଥା। ଆଚ୍ଛା ଯୋଉ ମତେ ଫୋନ ଯୋଉ ବାରମ୍ବାର ଆଉଛି, ଯୋଉମାନେ ଫୋନ ନ କରିବା ଲୋକ ଫୋନ କରୁଛନ୍ତି, ମୁଁ କେତେ ଜଣଙ୍କୁ କହିବି କଣ? ଇଏ ଯୋଉ ଭଦ୍ର ବ୍ୟକ୍ତି ଯୋଉ ଫେକ୍ ଆଇଡି ବାହାର କରିଛନ୍ତି ବର୍ତ୍ତମାନ ତାକୁ ବନ୍ଦ କରନ୍ତୁ। ମାନେ ଆପଣଙ୍କୁ ଶୁଭେଚ୍ଛାର ସୁଅ ଛୁଟୁଛି, ନିହାତି। ତ କଣ ଠିକ ଅନୁରୋଧ ଅଛି, କରିବା ପାଇଁ ଚାହିଁବେ ଏହା ମାଧ୍ୟମରେ? ଅନୁରୋଧ କଣ କରିବି? ଅନୁରୋଧ ମୁଁ କାଲିଠାରୁ ଏକରେ ଆମେ କଳାକାର ଲୋକ, ମୁଁ କାଲିଠାରୁ ଶୋଇପାରୁନି, ଫୋନ ଉପରେ ଫୋନ, ଯେ ଆମ କଳାକାର ବି ଏଠି ଯୋଉ ସେମାନେ ଅଛନ୍ତି ସେମାନଙ୍କୁ ବି ସମସ୍ତେ ଫୋନ କରି କହୁଛନ୍ତି ଯେ ରାଧା ପଣ୍ଡାକୁ ଫୋନ ରିଲେସନ ଜଣେଇବୁ। ତେଣୁକରି ମତେ ଟିକେ ବହୁତ ମୁଁ ଟାଇମ ଦେଇପାରୁନି। ତେଣୁକରି ଯୋଉ ଫେକ୍ ଆଇଡି ଯୋଉ ଭଦ୍ର ବ୍ୟକ୍ତି ଇଏ କରିଛନ୍ତି ତାକୁ ବନ୍ଦ କରନ୍ତୁ, ଏତିକି ଅନୁରୋଧ କରୁଛି। ଅପା ଏବେ ଗୋଟେ ଖବର ଘୁରି ବୁଲୁଛି କି ଆପଣ ନିଟ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି ଏବଂ ସର୍ବଭାରତୀୟ ସ୍ତରରେ 75 ନମ୍ବର ର୍ୟାଙ୍କ ରଖିଥିବା କଥା ଗୋଟେ ନିର୍ଦ୍ଦିଷ୍ଟ ପେପରରେ ବାହାରିଛି, ତ ଏହାର ସତ୍ୟତା କଣ? ନାଇଁ ଆଜ୍ଞା, ମୁଁ ଯୋଉ ଅପେରା ଯାଜ୍ଞସେନୀରେ କାମ କରୁଛି ସେ ନାଟକ ଡକ୍ଟର ପାର୍ଟ ଅଛି। ଆଜ୍ଞା ଗେଟ୍ ଅପରେ ମୁଁ ଗୋଟେ ପିକ୍ଟେ ମୋ ରାଧା ପଣ୍ଡା ଆଇଡିରେ ଆଜ୍ଞା ଆଜ୍ଞା ମୋ ଡକ୍ଟର ଗେଟ୍ ଅପ କେମିତି ଲାଗୁଛି କହିକି ମୁଁ ଲେଖିକି ତାକୁ ମୋ ଆଇଡିରେ ଛାଡିଥିଲି। ଆଜ୍ଞା ମୁଁ କିଛି ଆମରି ଅପେରା ଯାଜ୍ଞସେନୀର ଯୋଉ କଳାକାର ମୋ ସହିତ କାମ କରୁଛନ୍ତି ସେ ଆଜ୍ଞା କହିଲେ ତମ ଆଇଡିରୁ କି ଜଣେ ଫଟୋ ନେଇକିରି ଆଉ ତମେ ନିଟ୍ ରେ ଆଡମିସନ କରିଛ, ଅମୁକ କରିଛ, ପାଠ ପଢିଛ, ଇଏ କରିଛ, ମତେ ଏମିତି ସବୁ କହିଲେ। ମୁଁ ଆଉ ସେ କଥାକୁ ଗୁରୁତ୍ୱ ଦେଲି ନାହିଁ। ଆଜ୍ଞା ଆଉ ଯେହେତୁ ଯୋଉ ଭଦ୍ର ବ୍ୟକ୍ତି ନେଇକିରି ମୋ ଫେକ୍ ଆଇଡିରେ ଯୋଉ ଫେକ୍ ଆଇଡି କରିକି ଯୋଉ ଏସବୁ କରୁଛନ୍ତି, ଆଉ ଏଇଟା ତ ଭଲ କଥା ଯେ ମୁଁ ନିଟ୍ ରେ ଇଏ ନ କରିକି ଯଦି ମୁଁ ହେଇଗଲି ତାହେଲେ ଗର୍ବର କଥା। ଆଚ୍ଛା ଯୋଉ ମତେ ଫୋନ ଯୋଉ ବାରମ୍ବାର ଆଉଛି, ଯୋଉମାନେ ଫୋନ ନ କରିବା ଲୋକ ଫୋନ କରୁଛନ୍ତି, ମୁଁ କେତେ ଜଣଙ୍କୁ କହିବି କଣ? ଇଏ ଯୋଉ ଭଦ୍ର ବ୍ୟକ୍ତି ଯୋଉ ଫେକ୍ ଆଇଡି ବାହାର କରିଛନ୍ତି ବର୍ତ୍ତମାନ ତାକୁ ବନ୍ଦ କରନ୍ତୁ। ମାନେ ଆପଣଙ୍କୁ ଶୁଭେଚ୍ଛାର ସୁଅ ଛୁଟୁଛି, ନିହାତି। ତ କଣ ଠିକ ଅନୁରୋଧ ଅଛି, କରିବା ପାଇଁ ଚାହିଁବେ ଏହା ମାଧ୍ୟମରେ? ଅନୁରୋଧ କଣ କରିବି? ଅନୁରୋଧ ମୁଁ କାଲିଠାରୁ ଏକରେ ଆମେ କଳାକାର ଲୋକ, ମୁଁ କାଲିଠାରୁ ଶୋଇପାରୁନି, ଫୋନ ଉପରେ ଫୋନ, ଯେ ଆମ କଳାକାର ବି ଏଠି ଯୋଉ ସେମାନେ ଅଛନ୍ତି ସେମାନଙ୍କୁ ବି ସମସ୍ତେ ଫୋନ କରି କହୁଛନ୍ତି ଯେ ରାଧା ପଣ୍ଡାକୁ ଫୋନ ରିଲେସନ ଜଣେଇବୁ। ତେଣୁକରି ମତେ ଟିକେ ବହୁତ ମୁଁ ଟାଇମ ଦେଇପାରୁନି। ତେଣୁକରି ଯୋଉ ଫେକ୍ ଆଇଡି ଯୋଉ ଭଦ୍ର ବ୍ୟକ୍ତି ଇଏ କରିଛନ୍ତି ତାକୁ ବନ୍ଦ କରନ୍ତୁ, ଏତିକି ଅନୁରୋଧ କରୁଛି।